ନୂଆଦିଲ୍ଲୀରେ ଭାରତ ଏକ ସ୍ୱର୍ଣ୍ଣିମ ଯାତ୍ରା ପୁସ୍ତକର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶିଷ୍ଟ ଲେଖକ ଶଶାଙ୍କ ମଣିଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ଯୁବ ଲେଖକଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 25 ବର୍ଷ ଧରି ନିଜର ରେଳ ଯାତ୍ରା ମାଧ୍ୟମରେ ଯୁବବର୍ଗଙ୍କ ଭାରତ ଜାଗ୍ରତ ଯାତ୍ରାର ଜୀବନ୍ତ ଅନୁଭୂତିକୁ ପୁସ୍ତକର ରୂପ ଦେଇଛନ୍ତି ଲେଖକ ଶଶାଙ୍କ ମଣି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମାଜର ଅଧିକାର ସେବେ ସୁରକ୍ଷିତ ରହିବ ଯେବେ ଆମେ ନିଜର ଦାୟିତ୍ୱ ପାଳନ କରିବା। ଏହାସହ ଜନସାଧାରଣଙ୍କ ସ୍ୱାର୍ଥରେ ଲେଖାଯାଇଥିବା ଏହି ପୁସ୍ତକ ପାଇଁ ଲେଖକ ଶଶାଙ୍କ ମଣିଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ସମାଜ ଜୀବନ ମେ କୋଇ ବି ଅଚ୍ଛି ପହଲ କା ସମର୍ଥନ କରନି ଚାହିଏ। ସମୟ ବଦଲ ରହା ହେ, ସମାଜ କି ସ୍ୱଭାବ ଓ ଚରିତ୍ର ଉସ ହିସାବ ସେ ବି ବଦଲତି ହେ। ସମାଜ ମେ ଗପସପ ହୋନି ଚାହିଏ, ମିଲନା ଜୁଲନା ହୋନି ଚାହିଏ, ତବ ଉସକୋ ଏକ ଜୀବନ୍ତ ସମାଜ ମାନା ଯାତା ହେ। संवाद एक तरफा नहीं होनी चाहिए, संवाद दो तरफा होनी चाहिए, तब जाके संवाद में से ही कुछ अमूर्त निकलता है, कुछ लोक उपदेय, लोक लाभ की, लोक हित की बात भी निकलती है। शशांक मणि जी ने आज से 25 साल पहले जब वो युवा रहे होंगे, अभी भी युवा दिखते हैं, लेकिन जब सही मायने में कैंपस छोड़ के वो अपने प्रोफेशनल लाइफ में पहुंचे होंगे, उसी को कहा जाता है प्रतिभा। वो चुप नहीं बैठे थे। 25 साल पहले जो सरकारें आज भी सोचना संभव नहीं होता है, ओ एक व्यक्ति करके ऐसा कल्पना किए। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗାଁମାନଙ୍କରେ ଥିବା ଜ୍ଞାନକୁ ଆଧୁନିକ ଢଙ୍ଗରେ ଦେଶ ସାମ୍ନାରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଦେଶର ବିବିଧ ସଂସ୍କୃତି, ଭାଷା ଏବଂ ଆତ୍ମାକୁ ବୁଝିବା ପାଇଁ ଭାରତ ଏକ ସ୍ୱର୍ଣ୍ଣିମ ଯାତ୍ରା ଭଳି ପୁସ୍ତକ ଅନ୍ୟ ଭାରତୀୟ ଭାଷାରେ ମଧ୍ୟ ପ୍ରକାଶିତ ହେବା ଜରୁରୀ। ଯେବେ ଦେଶର ସମସ୍ତ ନାଗରିକମାନେ ଆର୍ଥିକ ସମ୍ପୂର୍ଣ୍ଣତାର ସହ ଆଗକୁ ବଢ଼ିବେ, ସେବେ ଦେଶ ବିକଶିତ ହେବ। ବସୁଧୈବ କୁଟୁମ୍ବକମ୍ ଭାରତର ସଂସ୍କୃତି, ଏଥିପାଇଁ ଯେତେବେଳେ ଭାରତ ବିକଶିତ ହେବ, ତେବେ ସମ୍ପୂର୍ଣ୍ଣ ବିଶ୍ୱର ବିକାଶକୁ ଗତି ମିଳିବ। ଭ୍ରମଣ ସେ କ୍ୟା ହୋତା ହେ, ଦିଖନେ ସେ ଜ୍ଞାନ ବଢ଼ତା ହେ, ପଢ଼ନେ ସେ ବି ବଢ଼ତା ହେ, ଲେକିନ ଉସକୋ ଦିଖନେ ସେ ଅନୁଭବ ବି ବଢ଼ତା ହେ। ମିତ୍ର ଏକ ଦେଶ ତବ ବଢ଼ ପାଏଗା, ଏକ ଦେଶ ତବ ବଢ଼ ପାଏଗା ଜବ ଉସ ଦେଶ କି ନାଗରିକ ଆର୍ଥିକ ସମ୍ପନ୍ନତା ସେ स्वावलंबी होकर आगे बढ़ेंगे। आज भारत विकसित होगा तो हम अपने देश की आवश्यकता तो पूरा करेंगे ही, लेकिन दुनिया की आवश्यकता को पूरा करने की संस्कार हमारी पास है। भारत को पुनर्बार वैभवशाली ज्ञान, उद्यमिता, आत्मविश्वास को उज्जीवित करने दिशा में जातीय शिक्षा नीति एक सफल उद्यम। यह एक नीति दस्तावेज नुहे, बरम ଭାରତକୁ ବିକଶିତ ଦେଶ କରିବା ଓ ଆମର ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଇବାର ରୋଡ୍ମ୍ୟାପ୍ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।